ଭାରତ ପାଇଁ ଖୁସି ଖବର 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଜିଡିପିରେ ବୃଦ୍ଧି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 0.4% ଜିଡିପି ବୃଦ୍ଧି ଘରୋଇ ହସ୍ପିଟାଲରେ ଦିଆଯିବ କରୋନା ଟିକା ରାଜ୍ୟରେ 183 ହସ୍ପିଟାଲକୁ କେନ୍ଦ୍ରର ଅନୁମତି ମାର୍ଚ୍ଚ 1ରୁ ବୟୋଜ୍ୟେଷ୍ଠଙ୍କୁ ଟିକା ଘୋଷଣା ପରେ ଦିଲ୍ଲୀକୁ ଚିଠି ଲେଖିଥିଲେ ସରକାର ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲା ସତର୍କତା ଆଜି ବିଶେଷ ଭାରତୀୟ ଖେଳ ମେଳାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଶିଶୁର ମନର ବିକାଶରେ ସହାୟକ ହୋଇଥାଏ ଫେବୃଆରୀ 27ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ମେଳା ଖରା ପାଇଁ ସକାଳୁ ସ୍କୁଲ ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ଟାଇମ୍ 7ରୁ 9 ଯାଏ ସ୍କୁଲ ଯିବେ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ 9ରୁ 1 ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ବାଜିଲା ନିର୍ବାଚନୀ ବିଗୁଲ 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ 824 ବିଧାନସଭା ସିଟ୍ ପାଇଁ ତାରିଖ ଘୋଷଣା 27 ମାର୍ଚ୍ଚରୁ ଭୋଟ ମେ 2ରେ ଫଳାଫଳ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ମତଦାନ ଅନ୍ଲାଇନ୍ରେ ନାମାଙ୍କନ 5 ଜଣରେ ସୀମିତ ରହିବ କ୍ୟାମ୍ପେନିଂ ଓ ଲାସ୍ ଜେନାଙ୍କ ପରେ ପ୍ରଦୀପ ପ୍ରଧାନ ଡେଥ୍ ମିଷ୍ଟ୍ରି ହାତ ଭାଙ୍ଗିଥିଲେ ବି ଗଛରେ ଚଢ଼ି ଏମିତି କଲେ ଆତ୍ମହତ୍ୟା ବଢ଼ିଲା ସନ୍ଦେହ କୁଜଙ୍ଗ ପଙ୍କପାଳ ଦୋକାନରେ ସେଲ୍ସମ୍ୟାନ୍ ଥିଲେ ପ୍ରଦୀପ ଉଲ୍ଲାସଙ୍କ ମୃତ୍ୟୁ ସହ ରହିଛି କି କନେକ୍ସନ୍ ଆଜି ପବିତ୍ର ମାଘ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ଗଜ ଉଦାହରଣ ବେଶରେ ସୁଜ୍ଜିତ ହେବେ ଶ୍ରୀଜୀଉ ରତ୍ନ ସିଂହାସନରେ ଗରୁଡ଼ ଉପରେ ବସି ଦେବେ ଦର୍ଶନ ସାଙ୍ଗରେ ରହିବେ ମା ଲକ୍ଷ୍ମୀ